ଆଜି ହେଉଛି 18 ମେ 2026। ଆମର ଏହି ଗଭୀର ବିଶ୍ଳେଷଣ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାର ଲୋକଙ୍କ ପାଇଁ ସବୁଠାରୁ ଜରୁରୀ ଖବରଗୁଡ଼ିକୁ ସାମ୍ନାକୁ ଆଣିବା। ହଁ, ଆଉ ତା ସହ ବିଶ୍ୱସ୍ତରରେ ଏମିତି କିଛି ଘଟଣା ଘଟୁଛି ଯାହାର ସିଧାସଳଖ ପ୍ରଭାବ ଆମ ଉପରେ ପଡ଼ୁଛି, ତାକୁ ବି ଟିକେ ବୁଝିବା। ଏକଦମ। ଆଉ ଖାଲି ସେତିକି ନୁହେଁ, ଲୋକେ ଡିଜିଟାଲ ଦୁନିଆରେ ବା ଇଣ୍ଟରନେଟ୍ରେ କ'ଣ ସବୁ ଖୋଜୁଛନ୍ତି, କେଉଁ ଟ୍ରେଣ୍ଡ ଚାଲିଛି, ସେ ସବୁ ଉପରେ ବି ଆମେ ଆଜି ଗୋଟେ ତର୍ଜମା କରିବା। ବିଲକୁଲ, ଏ ସବୁ ଭିତରେ ଥିବା ସମ୍ପର୍କକୁ ଯୋଡ଼ିବା ଆଜି ଆମର କାମ। ଆଚ୍ଛା, ସାଧାରଣତଃ ଯେତେବେଳେ ଆମେ ଅର୍ଥନୀତି ବା ସେୟାର ବଜାର କଥା ଆଲୋଚନା କରୁ, ସେଠି ଗୋଟେ ଶବ୍ଦ ବାରମ୍ବାର ଶୁଣିବାକୁ ମିଳେ, ବ୍ୟାଙ୍କ ରନ୍। ହଁ, ମାନେ ଯେତେବେଳେ ଲୋକେ ଡରିଯାଇ ଏକା ସାଙ୍ଗରେ ବ୍ୟାଙ୍କରୁ ପଇସା ଉଠାବା ଆରମ୍ଭ କରନ୍ତି। ଠିକ୍ ସେୟା। ବ୍ୟାଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ଥାଏ, କୌଣସି ଅସୁବିଧା ନଥାଏ, କିନ୍ତୁ ହଠାତ୍ ଗୋଟେ ଗୁଜବ ବ୍ୟାପିଯାଏ ଯେ ବ୍ୟାଙ୍କ ବୁଡ଼ିଯିବ। ଆଉ ତାପରେ ସେଇ ଅଯଥା ଭୟ ହିଁ ପ୍ରକୃତିରେ ସଙ୍କଟ ସୃଷ୍ଟି କରିଦିଏ। ହଁ, ଆଉ ଆଶ୍ଚର୍ଯ୍ୟର କଥା ହେଲା, ଠିକ୍ ସେମିତି କିଛି ପରିସ୍ଥିତି ଏବେ ଆମ ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଦେଖିବାକୁ ମିଳୁଛି। ରାଜ୍ୟରେ ଯଥେଷ୍ଟ ତେଲ ଅଛି, ତଥାପି ପମ୍ପଗୁଡ଼ିକରେ ପ୍ରବଳ ଭିଡ଼। କେବଳ ଗତ 4 ଦିନ ଭିତରେ ପେଟ୍ରୋଲ ଓ ଡିଜେଲର ଚାହିଦା 37% ବଢ଼ିଯାଇଛି ବୋଲି ରିପୋର୍ଟ ଆସିଛି। ସତରେ, ଏହାକୁ ଆମେ ଇଲ୍ୟୁଜନ୍ ଅଫ୍ ସ୍କାର୍ସିଟି ବା କୃତ୍ରିମ ଅଭାବର ଭ୍ରମ ବୋଲି କହିପାରିବା। ଆମ ମସ୍ତିଷ୍କ ଯେତେବେଳେ ଭରଭରା ପରିଚାଳିତ ହୁଏ ନା, ସେତେବେଳେ ତର୍କ ବା ବାସ୍ତବିକତା ପଛରେ ପଡ଼ିଯାଏ। ମାନେ ଲୋକେ ଖାଲି ଭିଡ଼ ଦେଖି ଲାଇନରେ ଠିଆ ହୋଇଯାଉଛନ୍ତି। ଏକଦମ, ସେମାନେ ଭାବୁଛନ୍ତି କାଳେ ତେଲ ସରିଯିବ। କିନ୍ତୁ ଏହାର ମୂଳ କାରଣ ହେଉଛି ଗୋଟେ ବଡ଼ ଧରଣର ଭୁଲ ବୁଝାମଣା ଆଉ ସୋସିଆଲ ମିଡିଆର ଗୁଜବ। ପଶ୍ଚିମ ଏସିଆରେ ଯୋଉ ବିବାଦ ଚାଲିଛି, ତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଇନ୍ଧନ ସଂରକ୍ଷଣ ପାଇଁ ଗୋଟେ ଆହ୍ୱାନ ଦେଇଥିଲେ। ଆଚ୍ଛା, ଲୋକେ ତାକୁ ଭୁଲ ବୁଝିଲେ? ହଁ, ତା ସହିତ ନିର୍ବାଚନ ପରେ ତେଲ ଦର ବହୁତ ବଢ଼ିଯିବ ବୋଲି ଗୋଟେ ମିଥ୍ୟା ଖବର ଇଣ୍ଟରନେଟ୍ରେ ଭାଇରାଲ ହୋଇଗଲା। ପ୍ରକୃତରେ ଓଡ଼ିଶାରେ ଦୈନିକ ପ୍ରାୟ 44.7 ଲକ୍ଷ ଲିଟର ପେଟ୍ରୋଲ ଆଉ 1.12 କୋଟି ଲିଟର ଡିଜେଲ ଦରକାର ହୁଏ। ବାପରେ, ଏତେ ପରିମାଣର? ହଁ, କିନ୍ତୁ ଏଇ ଗୁଜବ ଯୋଗୁଁ ଚାହିଦା ଅଚାନକ ବଢ଼ିଗଲା ଆଉ ଯୋଗାଣ ବ୍ୟବସ୍ଥା ଉପରେ ଅସ୍ୱାଭାବିକ ଚାପ ପଡ଼ିଲା। କିନ୍ତୁ ସରକାର ତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ରାଜ୍ୟରେ ଆଗାମୀ 13 ଦିନ ପାଇଁ ଯଥେଷ୍ଟ ତେଲ ମହଜୁଦ ଅଛି। ମୁଁ ଦେଖୁଥିଲି ରବିବାର ଦିନ ମଧ୍ୟ ଜଟଣୀ, ବାଲେଶ୍ୱର, ପାରାଦୀପ ଆଉ ଖୋର୍ଦ୍ଧା ଡିପୋ ଖୋଲା ରଖାଯାଇଛି। 650 ଟ୍ୟାଙ୍କର ଜରିଆରେ ତେଲ ଯୋଗାଣ ବି ଚାଲିଛି। ହଁ, ସେଟା ତ ସରକାର କରୁଛନ୍ତି। ତେବେ ସମସ୍ୟା କେଉଁଠି? ଏହି ଅଯଥା ଭୟ ସାଧାରଣ ଲୋକଙ୍କ ପକେଟ ଉପରେ କେମିତି ସିଧାସଳଖ ପ୍ରଭାବ ପକାଉଛି? ଏଠି ଅସଲ ଖେଳ ଆରମ୍ଭ ହୁଏ। ମାନେ ଗୋଟେ ଚେନ୍ ରିଆକ୍ସନ ଆରମ୍ଭ ହୋଇଯାଏ। ଧରିନିଅନ୍ତୁ ଆପଣଙ୍କ ପାଖରେ ଗୋଦାମରେ ଯଥେଷ୍ଟ ଚାଉଳ ଅଛି। କିନ୍ତୁ ଦୋକାନକୁ ଆଣିବାକୁ ଥିବା ଟ୍ରକ୍ଟି ପେଟ୍ରୋଲ ପମ୍ପରେ 4 ଘଣ୍ଟା ଧରି ଫସି ରହିଛି କାରଣ ଲୋକେ ନିଜ ନିଜ ସ୍କୁଟିର ଟ୍ୟାଙ୍କି ଫୁଲ କରିବାକୁ ଭିଡ଼ ଜମାଇଛନ୍ତି। ସମ୍ବଲପୁରର ଉଦାହରଣ ନିଅନ୍ତୁ ନା। ସେଠି କ'ଣ ହେଲା କି? ସେଠାରେ ଦୈନିକ ପ୍ରାୟ 400 ଘରୋଇ ବସ୍ ଚାଲେ, ଯେଉଁଥିରେ 40ଟା ନାଇଟ୍ କୋଚ୍। ସେମାନଙ୍କୁ ବିପୁଳ ପରିମାଣର ଡିଜେଲ ଦରକାର। ପୁରା ରାଜ୍ୟରେ ପ୍ରାୟ 1.5 ଲାଖ ଘରୋଇ ଟ୍ରକ୍ ଅଛି। ନୀତିର ସାଧାରଣ ନିୟମ ହେଲା ଯୋଗାଣ କମିଲେ ଚାହିଦା ବଢ଼ିବ ଆଉ ଜିନିଷର ଦରଦାମ ଆକାଶ ଛୁଆଁ ହେବ। ମାନେ ଏକ ମିଥ୍ୟା ଗୁଜବ ଯୋଗୁଁ ସୃଷ୍ଟି ହୋଇଥିବା ଟ୍ରାଫିକ୍ ଜାମ୍ ଆସନ୍ତାକାଲି ଆପଣଙ୍କ ବଜାରରେ ଟମାଟୋ ଦରକୁ 20 ଟଙ୍କା ବଢ଼ାଇ ଦେଇପାରେ। ବାପ୍ରେ! ମାନେ ଆମେ ଭାବୁଛୁ ଆମେ କେବଳ ନିଜ ଗାଡ଼ି ପାଇଁ ଲାଇନରେ ଠିଆ ହେଉଛୁ, କିନ୍ତୁ ଅଜାଣତରେ ଆମେ ନିଜେ ହିଁ ମୁଦ୍ରାସ୍ଫୀତି ବା ଇନଫ୍ଲେସନକୁ ଡାକି ଆଣୁଛୁ। ଏକଦମ ସତ କଥା। କିନ୍ତୁ ବୁଝିଲେ, ଏହି ଡିଜେଲ ଅଭାବ କେବଳ ଯାନବାହନ କିମ୍ବା ବଜାର ଦର ପର୍ଯ୍ୟନ୍ତ ସୀମିତ ନାହିଁ। ଏହି ମାନବକୃତ ସଙ୍କଟ ଆଉ ପ୍ରକୃତିର କରାଳ ତାତି ଦୁଇଟି ମିଶିଲେ କିଭଳି ବିନାଶକାରୀ ରୂପ ନେଇପାରେ, ତାହାର ଏକ ବହୁତ ଦୁଃଖଦାୟକ ଉଦାହରଣ ମାଲକାନଗିରିରୁ ଆସିଛି। ଆଚ୍ଛା, ସେ ପୋଲ୍ଟ୍ରି ଫାର୍ମ ଘଟଣା କଥା କହୁଛନ୍ତି କି? ହଁ ତ, ଦେଖନ୍ତୁ, ଝାରସୁଗୁଡ଼ାରେ ଏବେ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। କାଳବୈଶାଖୀ ଲାଗି ରହିଛି ଆଉ ଏହି ସମୟରେ ମାଲକାନଗିରିରେ ଥିବା ଏକ ପରିବେଶ ନିୟନ୍ତ୍ରିତ ବା ଇସି ପୋଲ୍ଟ୍ରି ଫାର୍ମରେ ହଠାତ୍ ବିଦ୍ୟୁତ କାଟ ହୋଇଗଲା। ଆଉ ତାପରେ ଜେନେରେଟର ବି ଚାଲିପାରିଲା ନାହିଁ? ବିଲକୁଲ, ଜେନେରେଟର ଚଲାଇବା ପାଇଁ ଡିଜେଲ ନଥିଲା। ଫଳରେ ମାତ୍ର 3 ଘଣ୍ଟା ମଧ୍ୟରେ 5300ରୁ ଉର୍ଦ୍ଧ୍ୱ କୁକୁଡ଼ା ଗରମରେ ଛାଟପାଟ ହୋଇ ମରିଗଲେ। ସତରେ ବିଶ୍ୱାସ କରିହୁଏନି ଯେ ଟିକେ ଇନ୍ଧନର ଅଭାବରୁ ଏତେ ବଡ଼ କ୍ଷତି ହୋଇପାରେ। ପ୍ରକୃତରେ ଏହା ବହୁତ କଷ୍ଟଦାୟକ।
ଆମେ ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ଦେଖୁଛୁ ତାହା ପରିସ୍ଥିତିକୁ ଆହୁରି ଜଟିଳ କରୁଛି। ସମୁଦ୍ର ପୃଷ୍ଠର ତାପମାତ୍ରା କ୍ରମାଗତ ଭାବେ ବଢ଼ୁଛି ନା, ତାହା ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଆଉ ଶକ୍ତି ସଞ୍ଚୟ କରୁଛି। ସେଇଥିପାଇଁ ବୋଧେ ଏବେ କାଳବୈଶାଖୀଗୁଡ଼ିକ ପୂର୍ବ ଅପେକ୍ଷା ବହୁତ ଅଧିକ ହିଂସ୍ର ରୂପ ନେଉଛନ୍ତି। ଠିକ୍ ଧରିଛନ୍ତି। ଏଭଳି ପ୍ରଚଣ୍ଡ ତାତିରେ ମଣିଷ ତିଆରି କରିଥିବା କୌଣସି ବି ମେସିନ୍, ଯେପରିକି ସେହି ଏସି, ପୋଲ୍ଟ୍ରି ଫାର୍ମ, ବିଦ୍ୟୁତ୍ ବିନା ସମ୍ପୂର୍ଣ୍ଣ ଅକାମୀ। କିନ୍ତୁ ଏଠାରେ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ମୁଁ ଯୋଡ଼ିବାକୁ ଚାହିଁବି। କ'ଣ ସେଇଟା? ଆମେ ମଣିଷମାନେ ଟିକିଏ ଡିଜେଲ ବିନା ଏତେ ଅସହାୟ ହୋଇପଡ଼ୁଛୁ, କିନ୍ତୁ ପ୍ରକୃତି ପାଖରେ ନିଜସ୍ୱ ଏକ ବିସ୍ମୟକର ପ୍ରଣାଳୀ ରହିଛି, ଯାହା ଏହି ଗରମକୁ ମଧ୍ୟ ନିୟନ୍ତ୍ରଣ କରିପାରୁଛି। ଆପଣ କେବେ ଶ୍ରୀଲଙ୍କା ଡୋମ୍ ବିଷୟରେ ଶୁଣିଛନ୍ତି? ଶ୍ରୀଲଙ୍କା ଡୋମ୍? ନା, ମାନେ ଏହା କୌଣସି ମନ୍ଦିର କିମ୍ବା ପର୍ଯ୍ୟଟନ ସ୍ଥଳୀ କି? ବିଲକୁଲ ନୁହେଁ। ଏହା ସମୁଦ୍ର ଭିତରେ ଥିବା ଏକ ପ୍ରାକୃତିକ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା, ବା ଆହୁରି ସହଜ କରି କହିଲେ ଏକ ଅଦୃଶ୍ୟ ପାଣି ଭିତରର ଲିଫ୍ଟ। ପାଣି ଭିତରର ଲିଫ୍ଟ? ସେଇଟା ପୁଣି କେମିତି କାମ କରେ? ବୈଜ୍ଞାନିକ ଭାଷାରେ ଏହାକୁ ଅପୱେଲିଂ ପ୍ରକ୍ରିୟା କୁହାଯାଏ। ଦେଖନ୍ତୁ, ଯେତେବେଳେ ପ୍ରଚଣ୍ଡ ଗରମ ଯୋଗୁଁ ସମୁଦ୍ରର ଉପରିଭାଗର ପାଣି ବହୁତ ଉତ୍ତପ୍ତ ହୋଇଯାଏ, ହଁ। ସେତେବେଳେ ସମୁଦ୍ରର ବାୟୁ ଏବଂ ଜଳସ୍ରୋତ ଏମିତି ଗୋଟେ ଦିଗରେ ବହେ ଯେ ତାହା ଉପରର ଗରମ ପାଣିକୁ ଠେଲି ଦିଏ ଓ ସମୁଦ୍ରର ଅତଳ ଗଭୀରରୁ ବରଫ ପରି ଥଣ୍ଡା ଏବଂ ପୁଷ୍ଟିକର ଜଳକୁ ସିଧା ଉପରକୁ ଟାଣି ଆଣେ, ଠିକ୍ ଗୋଟିଏ ଲିଫ୍ଟ ପରି। ଆରେ ବାଃ, ପ୍ରକୃତିର ଖେଳ ସତରେ ଅଦ୍ଭୁତ। ଆଉ ଯେତେବେଳେ ଏହି ପୁଷ୍ଟିକର ଥଣ୍ଡା ପାଣି ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସେ, ସେଠାରେ ଅସଂଖ୍ୟ ପ୍ଲାଙ୍କ୍ଟନ୍ ବା ସୂକ୍ଷ୍ମ ସାମୁଦ୍ରିକ ଜୀବ ସୃଷ୍ଟି ହୁଅନ୍ତି। ଆଉ ସେହି ସ୍ଥାନଟି ସମଗ୍ର ସମୁଦ୍ରର ଜୀବଜନ୍ତୁଙ୍କ ପାଇଁ ଏକ ବିରାଟ ଖାଦ୍ୟ ଭଣ୍ଡାର ପାଲଟିଯାଏ। ଆଚ୍ଛା, ବର୍ତ୍ତମାନ ମୋର ଗୋଟେ କଥା ମନେ ପଡ଼ୁଛି। ମୁଁ କେଉଁଠି ପଢ଼ିଥିଲି ଯେ ଆମ ଓଡ଼ିଶାର ଗହୀରମଥା ଓ ଋଷିକୁଲିଆ ମୁହାଣକୁ ଯେଉଁ ଅଲିଭ୍ ରିଡ୍ଲେ କଇଁଛମାନେ ଅଣ୍ଡା ଦେବାକୁ ଆସନ୍ତି ନା, ହଁ, ସେମାନେ ତ ପୁରା ବିଶ୍ୱପ୍ରସିଦ୍ଧ। ସେମାନେ ଅଣ୍ଡା ଦେଇସାରିବା ପରେ ଖାଦ୍ୟ ଖୋଜିବା ପାଇଁ ହଜାର ହଜାର ମାଇଲ ସମୁଦ୍ର ପାର କରି ସେହି ଶ୍ରୀଲଙ୍କା ଡୋମ୍ ଅଭିମୁଖେ ହିଁ ଯାତ୍ରା କରନ୍ତି। ଟିକେ ଭାବି ଦେଖନ୍ତୁ, ଆମ୍ଭେ ମଣିଷମାନେ ଗୁଗୁଲ ମ୍ୟାପ୍ ବିନା ପାଖ ସାହିକୁ ଯିବାକୁ ବାଟ ଭୁଲି ଯାଉଛୁ। ହଁ, ଏକଦମ ସତ। ଅଥଚ ଏହି ଛୋଟ କଇଁଛମାନେ ବିନା କୌଣସି ଜିପିଏସ୍ ବା ଯନ୍ତ୍ରପାତିରେ କେବଳ ସମୁଦ୍ର ସ୍ରୋତକୁ ଅନୁଭବ କରି ଏତେ ସଠିକ୍ ଭାବରେ ସେଠାରେ ପହଞ୍ଚି ଯାଉଛନ୍ତି। ଏହା କିପରି ସମ୍ଭବ? ବିଶେଷଜ୍ଞମାନେ ଏହାକୁ ଟ୍ରାକ୍ କିପରି କରୁଛନ୍ତି? ଏହି ରହସ୍ୟକୁ ଭେଦ କରିବା ପାଇଁ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନର ବୈଜ୍ଞାନିକମାନେ କିଛି କଇଁଛଙ୍କ ପିଠିରେ ଛୋଟ ଛୋଟ ସାଟେଲାଇଟ୍ ଟ୍ରାକିଂ ଟ୍ରାନ୍ସମିଟର ଲଗାଇଥିଲେ। ସେଥିରୁ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଲା ଯେ କଇଁଛମାନେ ଏଣେତେଣେ ବିନା ଲକ୍ଷ୍ୟରେ ବୁଲୁନାହାନ୍ତି। ତାହେଲେ ବରଂ ସେମାନେ ସମୁଦ୍ର ଭିତରେ ଥିବା ଏକ ପ୍ରକାର ଅଦୃଶ୍ୟ ରାଜପଥ ବା ଇନଭିଜିବୁଲ ହାଇୱେରେ ଯାତ୍ରା କରୁଛନ୍ତି। ସେମାନଙ୍କର ଇନ୍ଦ୍ରିୟ ଏତେ ଶକ୍ତିଶାଳୀ ଯେ ସେମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡକୁ ଚିହ୍ନିପାରନ୍ତି ଆଉ ତାକୁ ହିଁ ନିଜର ଦିଗ୍ଦର୍ଶକ ଭାବେ ବ୍ୟବହାର କରନ୍ତି। ସତରେ ଏହା ପ୍ରମାଣ କରୁଛି ଯେ ପ୍ରକୃତିର ଇକୋସିଷ୍ଟମ୍ କେତେ ସୂକ୍ଷ୍ମ ଆଉ ପରସ୍ପର ସହ ନିବିଡ଼ ଭାବେ ସଂଯୁକ୍ତ। ଏକ ଅଦୃଶ୍ୟ ରାଜପଥ, ସମୁଦ୍ରର ସ୍ରୋତ ଆଉ ତାର ଶକ୍ତିକୁ ମାପିବା ମଣିଷ ପକ୍ଷରେ ସମ୍ଭବ ନୁହେଁ। ବିଲକୁଲ। ଆଉ ଯେତେବେଳେ ସ୍ରୋତର କଥା ପଡ଼ିଛି, ଆସନ୍ତୁ ସମୁଦ୍ରର ଅଦୃଶ୍ୟ ସ୍ରୋତରୁ ଆମ ରାଜ୍ୟ ରାଜନୀତିର ବଦଳୁଥିବା ସ୍ରୋତ ଉପରେ ଟିକେ ନଜର ପକାଇବା। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ନିତିନ ନବୀନଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ହଁ, ମେ 17 ତାରିଖ ରାତିରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଉ ଆଜି ମାନେ 18 ତାରିଖରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ବି ରହିଛି। ତାଙ୍କ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ହଁ, ନିର୍ବାଚନ ସମୟରେ ଏଭଳି ସାଂଗଠନିକ ଗସ୍ତ ବହୁତ ଗୁରୁତ୍ୱ ରଖେ। କିନ୍ତୁ ରାଜନୀତି କଥା ଆଲୋଚନା କଲାବେଳେ ମୋ ନଜର ଗୋଟେ ରିପୋର୍ଟ ଉପରେ ପଡ଼ିଲା। ସେଥିରେ ସିନେମା ତାରକାମାନଙ୍କର ରାଜନୀତିରେ ପ୍ରବେଶକୁ ନେଇ କଡ଼ା ସମାଲୋଚନା କରାଯାଇଛି। ସତ କହିବାକୁ ଗଲେ ଆମେ ଓଡ଼ିଶାରେ ବି ଅନେକ ଅଭିନେତାଙ୍କୁ ନେତା ହେବାର ଦେଖିଛୁ ତ। ଏକଦମ। ବହୁତ ନେତା ଅଛନ୍ତି ଯେଉଁମାନେ ଆଗରୁ ହିରୋ ଥିଲେ। ତେବେ ଆପଣଙ୍କୁ ଲାଗୁନି କି ଏହା କେବଳ ଗୋଟିଏ ପ୍ରକାର କ୍ଲିକବେଟ୍? ମାନେ ଯେମିତି ଆମେ ୟୁଟ୍ୟୁବରେ ଏକ ଆକର୍ଷଣୀୟ ଥମ୍ବନେଲ୍ ଦେଖି କ୍ଲିକ୍ କରିଦିଉ, ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଏହି ତାରକାମାନଙ୍କୁ କେବଳ ଏକ ମାଧ୍ୟମ ଭାବେ ବ୍ୟବହାର କରୁଛନ୍ତି। ଆପଣ ଏକଦମ ସଠିକ୍ କଥା ଉଠେଇଛନ୍ତି।
ସେ ରିପୋର୍ଟରେ ବିଶେଷ କରି ତାମିଲନାଡୁର ଲୋକପ୍ରିୟ ଅଭିନେତା ଜୋସେଫ ବିଜୟଙ୍କ ରାଜନୈତିକ ସଫଳତାର ଉଦାହରଣ ଦିଆଯାଇଛି। ଆଚ୍ଛା, ସେ ବି ତ ନିଜର ଦଳ ଗଠନ କରିଛନ୍ତି। ହଁ, ଦକ୍ଷିଣ ଭାରତରେ ଅଭିନେତାମାନେ ନିଜର ଦଳ ଗଠନ କରି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯାଇଛନ୍ତି। କିନ୍ତୁ ସେହି ରିପୋର୍ଟରେ ଓଡ଼ିଶାର ସିନେମା ତାରକାମାନଙ୍କ ସ୍ଥିତିକୁ ତୁଳନା କରି କୁହାଯାଇଛି ଯେ ଆମ ରାଜ୍ୟରେ ଏହି ତାରକାମାନେ କେବଳ ପୋଷ୍ଟର ବୟ ହୋଇ ରହିଯାଇଛନ୍ତି। ମାନେ ଖାଲି ନିର୍ବାଚନ ସମୟରେ ଭିଡ଼ ଜମେଇବା ପାଇଁ ଷ୍ଟାର କ୍ୟାମ୍ପେନର ଭାବରେ ବ୍ୟବହାର ହେଉଛନ୍ତି। ବିଲକୁଲ, ସେମାନଙ୍କର ନିଜସ୍ୱ କୌଣସି ନୀତି ନିର୍ଦ୍ଧାରଣ କ୍ଷମତା ନାହିଁ କିମ୍ବା ବାସ୍ତବରେ ଗ୍ରାଉଣ୍ଡ ଲେଭଲରେ ଲୋକଙ୍କର ମୌଳିକ ସମସ୍ୟା ସହିତ ସେମାନେ ଯୋଡ଼ି ହୋଇପାରୁନାହାନ୍ତି। ଏହା ତ ବହୁତ ବଡ଼ ଦୁର୍ବଳତା। କିନ୍ତୁ ଆଶାର କଥା କିଛି ଅଛି କି? ହଁ, ଏଠାରେ ଗୋଟିଏ ଆଶାଜନକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଜିକାଲିର ଭୋଟର, ବିଶେଷ କରି ଯୁବପିଢ଼ି, ଆଉ କେବଳ ସିନେମା ଡାୟଲଗ ଶୁଣି ପ୍ରଭାବିତ ହେଉନାହାନ୍ତି। ସେମାନେ ବାସ୍ତବିକ ପଲିସି ବା ନୀତିଗତ ପରିବର୍ତ୍ତନ ଚାହୁଁଛନ୍ତି, ଯାହା ସେମାନଙ୍କ ଦୈନନ୍ଦିନ ଜୀବନକୁ ସହଜ କରିବ। ତାର ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଲୋକେ ଏବେ ବାସ୍ତବିକତା ଆଉ ମନୋରଞ୍ଜନ ଭିତରେ ଥିବା ଫରକକୁ ବୁଝିଲେଣି? ଏହାର କୌଣସି ଜ୍ୱଳନ୍ତ ଉଦାହରଣ ଅଛି କି? ନିଶ୍ଚୟ ଅଛି। ଶିକ୍ଷା କ୍ଷେତ୍ରରେ ନିକଟରେ ସିବିଏସ୍ଇ ପକ୍ଷରୁ ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତିକୁ ଆମେ ନେଇପାରିବା। ଆପଣ ଜାଣିଥିବେ, ଛାତ୍ରଛାତ୍ରୀମାନେ ଯେତେବେଳେ ନିଜ ମାର୍କରେ ସନ୍ତୁଷ୍ଟ ନଥାନ୍ତି, ସେମାନେ ରି-ଇଭାଲୁଏସନ୍ ବା ଖାତା ପୁନଃଯାଚା ପାଇଁ ଆବେଦନ କରନ୍ତି। ହଁ, ଆଉ ସେଥିପାଇଁ ତ ବହୁତ ଫିସ୍ ମଧ୍ୟ ଦେବାକୁ ପଡ଼େ। ଏବେ ବୋର୍ଡ ନିଷ୍ପତ୍ତି ନେଇଛି ଯେ ଏହି ଫିସ୍ କମାଯିବ। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଖାତା ଦେଖିବା ପରେ ପିଲାର ମାର୍କ ବଢ଼ୁଛି, ତେବେ ସେହି ଆଦାୟ ହୋଇଥିବା ଟଙ୍କା ଫେରସ୍ତ କରିଦିଆଯିବ। ଆରେ ବାଃ, ଏହା ତ ବହୁତ ବଢ଼ିଆ ପଦକ୍ଷେପ। ଏବେ ଭାବନ୍ତୁ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଜଣେ ଛାତ୍ର ଯେତେବେଳେ ଭାବୁଛି ଯେ ତାକୁ କମ୍ ମାର୍କ ମିଳିଛି, ସେ ସିଷ୍ଟମ ଉପରେ ଭରସା ହରାଉଛି। ତା ଉପରେ ପୁଣି ତାକୁ ଭୁଲ ପ୍ରମାଣ କରିବା ପାଇଁ ଟଙ୍କା ଦେବାକୁ ପଡ଼ୁଛି, ଯାହାକି ତାକୁ ଏକ ଜରିମାନା ଭଳି ଲାଗୁଛି। ସତରେ, ମାନେ ଭୁଲ ସିଷ୍ଟମର ଓ ଜରିମାନା ପିଲାଟି ଦେବ। ଠିକ୍ କହିଲେ। କିନ୍ତୁ ଯେତେବେଳେ ସେହି ଟଙ୍କା ଫେରସ୍ତ ହେଉଛି, ତାହା କେବଳ ଆର୍ଥିକ ରିହାତି ନୁହେଁ, ବରଂ ବ୍ୟବସ୍ଥା ନିଜର ଭୁଲ ମାନିନେଇ ଛାତ୍ରର ପରିଶ୍ରମକୁ ସମ୍ମାନ ଜଣାଉଛି ବୋଲି ଅନୁଭବ ହେଉଛି। ଏଭଳି ନୀତିଗତ ନିଷ୍ପତ୍ତି ଲୋକଙ୍କ ଭିତରେ ସରକାରୀ ବ୍ୟବସ୍ଥା ପ୍ରତି ବିଶ୍ୱାସ ଜନ୍ମାଏ। ଖୁବ୍ ସୁନ୍ଦର ବିଶ୍ଳେଷଣ କଲେ। ମାନେ ଗୋଟେ ଷ୍ଟାର ଆସି ହାତ ହଲାଇ ଦେଲେ ପିଲାର ଭବିଷ୍ୟତ ଗଢ଼ା ହେବ ନାହିଁ, ବରଂ ଏଭଳି ସ୍ୱଚ୍ଛ ନୀତି ହିଁ ସମାଜକୁ ଆଗକୁ ନେବ। ପଲିସି ଆଉ ପୋଷ୍ଟର ବୟ ଭିତରେ ଥିବା ପାର୍ଥକ୍ୟ ବୁଝିବା ନିହାତି ଦରକାର। ଏକଦମ। କିନ୍ତୁ ଆମେ ଯେତେ ମନୋରଞ୍ଜନକୁ ରାଜନୀତିରୁ ଅଲଗା କରିବାକୁ ଚେଷ୍ଟା କଲେ ବି ଆଜିକାଲି ଡିଜିଟାଲ ଦୁନିଆରେ ପର୍ସନାଲ ବ୍ରାଣ୍ଡିଂର ପ୍ରଭାବ ସବୁଆଡ଼େ। ଆସନ୍ତୁ ବର୍ତ୍ତମାନ ଇଣ୍ଟରନେଟ୍ ଏବଂ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକରେ କ'ଣ ସବୁ ଟ୍ରେଣ୍ଡ ଚାଲିଛି ତା ଉପରେ ନଜର ପକାଇବା। ହଁ, ଡିଜିଟାଲ ଟ୍ରେଣ୍ଡସ୍ ତ ଆଜିକାଲି ବହୁତ ରୋଚକ ହେଉଛି। ସ୍ପୋର୍ଟସ୍ ବା କ୍ରୀଡ଼ା ଜଗତରେ ଏବେ ଏକ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଆଇପିଏଲ୍ରେ, ଯାହାର ନାଁ ହେଉଛି ପକେଟ୍ ନୋଟ୍ସ। ଆଚ୍ଛା, ସେ ଖେଳାଳିମାନେ ପକେଟରୁ ଚିଟ୍ ବାହାର କରୁଛନ୍ତି ଯୋଉଟା? ହଁ, ମାନେ ଖେଳାଳିମାନେ ୱିକେଟ୍ ନେଲା ପରେ ବା ଭଲ ପ୍ରଦର୍ଶନ କଲା ପରେ ପକେଟରୁ ଛୋଟ କାଗଜ ଚିଟ୍ ବାହାର କରି ସେଲିବ୍ରେସନ୍ କରୁଛନ୍ତି। ଆକାଶ ସିଂ ନିଜର ପ୍ରଥମ ମ୍ୟାଚ୍ରେ ୱିକେଟ୍ ନେଲା ପରେ ଗୋଟେ ଚିଟ୍ ବାହାର କଲେ, ଯେଉଁଥିରେ ଲେଖାଥିଲା #AkiOnFire। ସେହିପରି ଉର୍ବିଲ ପଟେଲ ମଧ୍ୟ 13 ବଲ୍ରେ ଅର୍ଦ୍ଧଶତକ ହାସଲ କରିବା ପରେ ପକେଟରୁ ଚିଟ୍ ବାହାର କରି ଖୁସି ମନାଇଲେ। ସତ କହିବାକୁ ଗଲେ, ଏହାକୁ ଦେଖିଲେ ମୋତେ ଲାଗୁଛି ଯେମିତି ପିଲାମାନେ ପରୀକ୍ଷା ହଲ୍କୁ କପି ବା ଚିଟ୍ ଲୁଚେଇକି ନେଇଯାଉଛନ୍ତି। ତାଙ୍କୁ ଲାଗୁଛି କପି ଚିଟ୍, ଆଉ ପୂର୍ବତନ କ୍ରିକେଟର ଅମ୍ବାତି ଲାଇଡୁଙ୍କୁ ଏହା ସମ୍ପୂର୍ଣ୍ଣ ବକବାସ ବା ନନ୍ସେନ୍ସ ଲାଗୁଛି। ସେ ଏହା ଉପରେ ରୋକ ଲଗାଇବା ଦରକାର ବୋଲି ଖୋଲାଖୋଲି ମତ ବି ଦେଇଛନ୍ତି। ତାଙ୍କ କଥାରେ ବି ତ ଯୁକ୍ତି ଅଛି। ମାନେ ଏହା ଖାଲି ଗୋଟେ ଦେଖେଇ ହବା ଷ୍ଟାଇଲ ପରି ଲାଗୁଛି। କିନ୍ତୁ ଯଦି ଆମେ ଏହାକୁ ମନସ୍ତାତ୍ତ୍ୱିକ ଏବଂ ମାର୍କେଟିଂ ଦୃଷ୍ଟିକୋଣରୁ ଦେଖିବା, ତେବେ ଆଜିକାଲିର କ୍ରୀଡ଼ା ମନୋବିଜ୍ଞାନରେ ଏହାକୁ ମ୍ୟାନିଫେଷ୍ଟେସନ କୁହାଯାଏ। ମ୍ୟାନିଫେଷ୍ଟେସନ ସେଇଟା କ'ଣ ପୁଣି? ଅର୍ଥାତ୍ ମ୍ୟାଚ୍ ପୂର୍ବରୁ ଖେଳାଳି ନିଜକୁ ବିଶ୍ୱାସ ଦିଲାଉଛି ଯେ ସେ ଆଜି ଭଲ ପ୍ରଦର୍ଶନ କରିବେ ଏବଂ ତାହା କାଗଜରେ ଲେଖି ରଖୁଛି। ଏହା ତାର ଆତ୍ମବିଶ୍ୱାସ ବଢ଼ାଉଛି। ତାଛଡ଼ା ଆଇପିଏଲ୍ରେ ଆଉ କିଛି ଟ୍ରେଣ୍ଡ ବି ଚାଲିଛି, ଯେମିତିକି 2026 ଆଇପିଏଲ୍ ଟ୍ରଫି ଆର୍ସିବି ଜିତିବା ନେଇ ଇଣ୍ଟରନେଟ୍ରେ ବହୁତ ଚର୍ଚ୍ଚା। ଟେନିସ୍ରେ ଜାନିକ୍ ସିନରଙ୍କ ଗୋଲ୍ଡେନ୍ ମାଷ୍ଟର୍ସ ବିଜୟ ବି ଟ୍ରେଣ୍ଡ କରୁଛି। ଆଉ ଆମ୍ଭ ଓଡ଼ିଶା ସିନିୟର ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ଭାବେ ପ୍ରଭଞ୍ଜନ ମଲ୍ଲିକଙ୍କ ନିଯୁକ୍ତି ଖବର ମଧ୍ୟ ଖୁବ୍ ଚର୍ଚ୍ଚାରେ ଅଛି। ଆଚ୍ଛା ରୁହନ୍ତୁ, ସେ ମ୍ୟାନିଫେଷ୍ଟେସନ କଥାକୁ ଫେରିବା। ଆପଣ ସତରେ ଭାବୁଛନ୍ତି ଏହା କେବଳ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ? ମୋତେ ତ ଏହା ସମ୍ପୂର୍ଣ୍ଣ ରୂପେ ଏକ ଚତୁର ପିଆର୍ ଷ୍ଟଣ୍ଟ ଲାଗୁଛି। ପିଆର୍ ଷ୍ଟଣ୍ଟ କେମିତି?
ମାନେ ଇନଷ୍ଟାଗ୍ରାମ ରିଲ୍ସରେ କିପରି ଭାଇରାଲ ହେବେ ତାହା ଖେଳାଳିମାନେ ଭଲ ଭାବରେ ଜାଣିଗଲେଣି। କାଗଜ ଚିଟ୍ ଦେଖାଇଲେ ଆଲୋଚନା ହେବ, ଟ୍ରେଣ୍ଡ କରିବ ଆଉ ସେମାନଙ୍କର ଫଲୋୱର୍ସ ବଢ଼ିବେ। ଆଜିକାଲି କ୍ରିକେଟରମାନେ କେବଳ ଖେଳାଳି ନୁହନ୍ତି, ସମସ୍ତେ ଗୋଟେ ଗୋଟିଏ ବ୍ରାଣ୍ଡ ହେବାକୁ ଚାହୁଁଛନ୍ତି, ବୁଝିଲେ? ଆପଣଙ୍କ ଯୁକ୍ତିକୁ ବି ଏଡ଼ାଇ ଦିଆଯାଇ ନପାରେ। ବ୍ୟକ୍ତିଗତ ବ୍ରାଣ୍ଡ ତିଆରି କରିବା ଆଜିର ଡିଜିଟାଲ ଯୁଗର ଏକ ବଡ଼ ଆବଶ୍ୟକତା ହୋଇଗଲାଣି। ଆଉ ଖେଳ ଜଗତରୁ ଯଦି ଆମେ ମନୋରଞ୍ଜନ ଜଗତ ଆଡ଼କୁ ଯିବା, ତେବେ ଏହି ବ୍ରାଣ୍ଡିଂ କଥାଟି ଏବେ ଏକ ନୂଆ ଆଇନଗତ ରୂପ ନେଉଛି। ସେଇଟା ପୁଣି କେମିତି? ତେଲୁଗୁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ କଥା ନିଅନ୍ତୁ। ସେ ନିଜର ଆଗାମୀ ସିନେମାରେ ଥିବା ତାଙ୍କର ସ୍ୱାଗ, ମାନେ ତାଙ୍କ ଶରୀରର ଖାସ୍ ଭାବଭଙ୍ଗୀ ଏବଂ ନୃତ୍ୟ ଶୈଳୀକୁ ବିନା ଅନୁମତିରେ ବ୍ୟାବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ନ କରିବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି ଏବଂ କୋର୍ଟ ତାଙ୍କୁ ସୁରକ୍ଷା ମଧ୍ୟ ଦେଇଛନ୍ତି। ବାପରେ! ଏବେ ଆପଣ ଭାବୁଥିବେ ଯେ ଜଣେ ବ୍ୟକ୍ତି ନିଜ ହାତର ଇସାରାକୁ କିପରି କପିରାଇଟ୍ କରିପାରିବ। ଏହା ଶୁଣିବାକୁ ଟିକେ ଅଜବ ଲାଗୁନି? ହଁ, ଲାଗୁଛି। କିନ୍ତୁ ଭାବି ଦେଖନ୍ତୁ, ଆଜି ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଉ ଡିପ୍ ଫେକ୍ର ଯୁଗ। ଏଆଇ ତ ଏବେ ସବୁ କରିପାରୁଛି। ବିଲକୁଲ। କୌଣସି ବି କମ୍ପାନୀ ଏଆଇ ଜରିଆରେ ଅଲ୍ଲୁ ଅର୍ଜୁନଙ୍କର ଚେହେରା ଆଉ ତାଙ୍କର ସେହି ଲୋକପ୍ରିୟ ଷ୍ଟାଇଲକୁ ବ୍ୟବହାର କରି ନିଜର ବିଜ୍ଞାପନ ତିଆରି କରିଦେଇପାରେ ଏବଂ ତାଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ତେଣୁ ନିଜର ବୌଦ୍ଧିକ ସମ୍ପତ୍ତି ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିକୁ ଏହି ଟେକ୍ନୋଲୋଜିରୁ ରକ୍ଷା କରିବା ପାଇଁ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। ଭବିଷ୍ୟତରେ ଆମେ ଏଭଳି ଆହୁରି ଅନେକ ମାମଲା ଦେଖିବାକୁ ପାଇବା ନିଶ୍ଚୟ। ସତରେ, ମାନେ ଟେକ୍ନୋଲୋଜି ଯେତିକି ବିକଶିତ ହେଉଛି, ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଲଢ଼େଇ ସେତିକି କଷ୍ଟକର ହେଉଛି। ଏହାଛଡ଼ା ଇଣ୍ଟରନେଟ୍ ଟ୍ରେଣ୍ଡରେ ଆଉ କିଛି ଖବର ମଧ୍ୟ ବହୁତ ଚର୍ଚ୍ଚାରେ ଅଛି। କ'ଣ ସେ ଖବରଗୁଡ଼ିକ? ଦିଲ୍ଲୀରେ ହେବାକୁ ଥିବା ଆମେରିକିଆନ୍ ରାପର କାନ୍ୟୁ ୱେଷ୍ଟଙ୍କ କନସର୍ଟ ସୁରକ୍ଷା କାରଣରୁ ବାତିଲ ହୋଇଯାଇଛି। ସାଧାରଣତଃ ଆମେ ଭାବୁ ଯେ ବଡ଼ ବଡ଼ ଅନ୍ତର୍ଜାତୀୟ ତାରକା ଭାରତ ଆସିଲେ ଏହା ଆମ ପାଇଁ ଗର୍ବର କଥା। କିନ୍ତୁ ଏହାର ପଛର ବାସ୍ତବତା କିଛି ଅଲଗା। ବିଲକୁଲ। ବାସ୍ତବତା ହେଉଛି ଯେ ଭାରତରେ ଏତେ ବଡ଼ ଧରଣର କ୍ରାଉଡ୍ କଣ୍ଟ୍ରୋଲ ବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର ଭିତ୍ତିଭୂମି ଏବେ ବି ସେତେ ସୁଦୃଢ଼ ହୋଇନାହିଁ। ପାଶ୍ଚାତ୍ୟ ଦେଶଗୁଡ଼ିକ ତୁଳନାରେ ଏଠାରେ ଲାଇଭ୍ ଶୋଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏକ ବହୁତ ବଡ଼ ଚ୍ୟାଲେଞ୍ଜ। ଏକଦମ ସତ କଥା। ଖାଲି ସେତିକି ନୁହେଁ, ଅନ୍ୟ କିଛି ଚର୍ଚ୍ଚିତ ବିଷୟ ଭିତରେ ଭାରତୀୟ ବ୍ରିଟିଶ ଅଭିନେତ୍ରୀ ପ୍ରିୟା କନସାରାଙ୍କ ହଲିଉଡ୍ ସଫଳତା ପ୍ରୋଜେକ୍ଟ ହେଲ୍ ମେରି ଟ୍ରେଣ୍ଡ କରୁଛି। ଆଉ ଆମର ପ୍ରଥମ ମହିଳା WWE ରେସଲର କବିତା ଦେବୀଙ୍କ ଉପରେ ଏକ ସିନେମା ପ୍ରସ୍ତୁତ ହେଉଛି। ଆପଣ ଜାଣିଥିବେ, 2017ରେ ସେ ସାଲୱାର କମିଜ ପିନ୍ଧି ରିଂକୁ ଓହ୍ଲାଇଥିଲେ ଏବଂ ଭାରତୀୟ ମହିଳାମାନଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ତାଙ୍କ ବାୟୋପିକ୍ ନିଶ୍ଚିତ ଭାବେ ଅନେକଙ୍କୁ ପ୍ରେରଣା ଯୋଗାଇବ। ହଁ, ତାଙ୍କ କାହାଣୀ ବହୁତ ପ୍ରେରଣାଦାୟକ। ଆଉ ଆମର ନୂଆ ଓଡ଼ିଆ ସିନେମା ବିରୋଧର ପ୍ରିମିୟର ଏବଂ 2026 ୟୁରୋଭିଜନ ସଙ୍ଗ କଣ୍ଟେଷ୍ଟ ବିଜେତାଙ୍କୁ ନେଇ ମଧ୍ୟ ଇଣ୍ଟରନେଟ୍ରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ମନୋରଞ୍ଜନ ଏବଂ ଡିଜିଟାଲ ସଂସ୍କୃତି ସବୁବେଳେ ଆମକୁ ବ୍ୟସ୍ତ ରଖେ। କିନ୍ତୁ ଏହି ଇଣ୍ଟରନେଟ୍ର ଚାକଚକ୍ୟ ଦୁନିଆରୁ ଯଦି ଆମେ ବାହାରକୁ ଆସିବା, ଆମ ଆଖପାଖରେ ଏମିତି କିଛି ସାମାଜିକ ଘଟଣା ଘଟୁଛି ଯାହା ଆମକୁ ବାସ୍ତବତାର କଠୋର ରୂପ ଦେଖାଉଛି। ମାନେ ଆପଣ ଅପରାଧ ଆଉ ଆଇନ ଶୃଙ୍ଖଳା କଥା କହୁଛନ୍ତି କି? ହଁ, କେବଳ ଭାଇରାଲ ଟ୍ରେଣ୍ଡ ପଛରେ ଗୋଡ଼ାଇଲେ ଆମେ ସମାଜର ମୂଳ ସମସ୍ୟାଗୁଡ଼ିକୁ ଅଣଦେଖା କରିଦେବୁ ତ? ଏହା ଏକଦମ ସତ କଥା। ଆଜିର ଖବରକାଗଜ ପୃଷ୍ଠା ଉଲ୍ଟାଇଲେ ଆପଣ ଦେଖିବେ ଯେ ସ୍ଥାନୀୟ ସ୍ତରରେ ଅପରାଧ ଏବଂ ଅବ୍ୟବସ୍ଥା କେତେ ବଢ଼ିଯାଇଛି। ଗୋଟିଏ ପଟେ ଅନୁଗୁଳର 53 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଗଛରୁ ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେଉଛି, ଯାହାକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଆଉ ଅନ୍ୟପଟେ ମୋରଡା ପୋଲିସ ଷ୍ଟେସନକୁ ନ୍ୟାୟ ମାଗିବାକୁ ଯାଇଥିବା ଜଣେ 15 ବର୍ଷୀୟା ନିର୍ଯାତିତା ନାବାଳିକା ଥାନା ପରିସରରେ ହିଁ ଅଚେତ ହୋଇପଡ଼ୁଛନ୍ତି। ସତରେ ଏହାଠାରୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ଯାଜପୁରରେ ନବବଧୂଙ୍କ ଶବକୁ ପୋଲିସ ମାଟି ଖୋଳି ଉଦ୍ଧାର କରୁଛି ଏବଂ ବାଲିଆନ୍ତା ଅଞ୍ଚଳରେ ଏକ ବର୍ବରତା ଘଟଣା ସାମ୍ନାକୁ ଆସୁଛି। ଖାଲି ଅପରାଧ ନୁହେଁ, ଦୁର୍ନୀତିର ଚେର ମଧ୍ୟ କେତେ ଲମ୍ବିଛି ତାହା ନୟାଗଡ଼ରୁ ଜଣାପଡ଼ୁଛି। ସେଠାରୁ ଜଣେ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ୁଛନ୍ତି।
ଆଉ ସମ୍ବଲପୁରରେ ପୋଲିସ ଏନ୍କାଉଣ୍ଟର ପରେ 1200 ବୋତଲ ବେଆଇନ କୋରେକ୍ସ କଫ୍ ସିରପ ଜବତ ହେଉଛି। ଆମେ କହୁଛେ ଆମେ ବିକାଶ କରୁଛୁ, ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛୁ, କିନ୍ତୁ ଗାଁ ଗହଳିରେ ଆଇନ ଶୃଙ୍ଖଳା କାହିଁକି ଏତେ ଦୁର୍ବଳ ହୋଇପଡ଼ିଛୁ? କିନ୍ତୁ ଏସବୁ ଭିତର ମୋତେ ଗୋଟିଏ ଖବର ସବୁଠାରୁ ଅଧିକ ଚିନ୍ତାରେ ପକାଇଛି। କେଉଁ ଖବର? ତାହା ହେଉଛି ଝାରସୁଗୁଡ଼ା ସୁନ୍ଦରଗଡ଼ ସୀମାନ୍ତରେ ଥିବା ଇବ୍ ନଦୀର ଅବସ୍ଥା। ଓଡ଼ିଶା ମେଟାଲିକ୍ସ କମ୍ପାନୀ ବେଆଇନ ଭାବେ ନଦୀରୁ ପାଣି ଉଠାଉଛି ବୋଲି ଅଭିଯୋଗ ଆଣି 50ରୁ ଊର୍ଦ୍ଧ୍ୱ ସାଧାରଣ ଗ୍ରାମବାସୀ ଧାରଣାରେ ବସିଛନ୍ତି। ଆଚ୍ଛା, ସେଇ ଧାରଣା କଥା କହୁଛନ୍ତି। ହଁ, ଭାବନ୍ତୁ ଟିକେ, ଏହି 41 ଡିଗ୍ରୀ ଖରାରେ ଆମେ ଏସି ରୁମ୍ରେ ବସି ଏଆଇ କଥା ଆଲୋଚନା କରୁଛୁ, ଆଉ ସେଠି ସାଧାରଣ ଲୋକ ନିଜ ପିଇବା ପାଣିଟିକ ପାଇଁ ବିରାଟ କର୍ପୋରେଟ ସଂସ୍ଥା ସହ ଲଢ଼େଇ କରୁଛନ୍ତି। ଏହା କ'ଣ ଡେଭିଡ୍ ଏବଂ ଗୋଲିଆଥ୍ରୁ ଯୁଦ୍ଧ ଭଳି ଲାଗୁନି? ଗୋଟିଏ ସାଧାରଣ ମଣିଷର ସ୍ୱର କ'ଣ ପୁଞ୍ଜିପତିଙ୍କ ଆଗରେ ଏତେ ମୂଲ୍ୟହୀନ? ଆପଣଙ୍କ କ୍ଷୋଭ ଏକଦମ ସ୍ୱାଭାବିକ। କିନ୍ତୁ ଜାଣିଛନ୍ତି, ମୁଁ ଏ ଘଟଣାକୁ ଟିକେ ଭିନ୍ନ ଦୃଷ୍ଟିକୋଣରୁ ଦେଖୁଛି। ମାନେ ଆପଣ ଏଥିରେ କିଛି ଭଲ ଦିଗ ଦେଖୁଛନ୍ତି? ନିଶ୍ଚୟ, ଏହା କେବଳ କର୍ପୋରେଟ ଅତ୍ୟାଚାରର କାହାଣୀ ନୁହେଁ, ବରଂ ଏହା ହେଉଛି ଏକ ସୁସ୍ଥ ଗଣତନ୍ତ୍ର ଏବଂ ସଚେତନତାର କାହାଣୀ। ଦେଖନ୍ତୁ, ପୂର୍ବରୁ ଏମିତି ଅନେକ କମ୍ପାନୀ ଗାଁର ନଦୀରୁ ପାଣି ନେଇଯାଉଥିଲେ ଏବଂ ଲୋକେ ଭାବୁଥିଲେ ଯେ କମ୍ପାନୀ ବଡ଼ ଲୋକ, ସେମାନେ ଯାହା ବି କରିପାରିବେ। ହଁ, ପୂର୍ବରୁ ଲୋକେ ଏତେ ପ୍ରତିବାଦ କରୁନଥିଲେ। କିନ୍ତୁ ବର୍ତ୍ତମାନର ଗ୍ରାମବାସୀ ଜାଣିଛନ୍ତି ଯେ ଖରାଦିନେ ନଦୀରୁ ପାଣି ଉଠାଇବା ଆଇନଗତ ଭାବେ ବେଆଇନ। ସେମାନେ ନିଜର ପରିବେଶ ଏବଂ ଅଧିକାର ପ୍ରତି ସଚେତନ ହେଲେଣି। ଯେତେବେଳେ 50 ଜଣ ସାଧାରଣ ଲୋକ ଏକାଠି ହୋଇ ଏକ କମ୍ପାନୀ ବିରୁଦ୍ଧରେ ଠିଆ ହେବାକୁ ସାହସ କରୁଛନ୍ତି ଏବଂ ପ୍ରଶାସନକୁ ହସ୍ତକ୍ଷେପ କରିବାକୁ ବାଧ୍ୟ କରୁଛନ୍ତି, ତାହା ଦର୍ଶାଉଛି ଯେ ସାଧାରଣ ଜନତାଙ୍କ ମଧ୍ୟରେ ଏବେ ନିଜ ହକ୍ ପାଇଁ ଲଢ଼ିବାର କ୍ଷମତା ଆସିଲାଣି। ଏହା ଏକ ବଡ଼ କଥା, ସତରେ। ଏହି ଆନ୍ଦୋଳନ ପ୍ରମାଣ କରୁଛି ଯେ ବିକାଶର ଅର୍ଥ କେବଳ ନୂଆ ଫ୍ୟାକ୍ଟ୍ରି ବସାଇବା ନୁହେଁ, ବରଂ ଜଳ, ଜଙ୍ଗଲ ଏବଂ ଜମି ଉପରେ ସାଧାରଣ ଲୋକଙ୍କର ଅଧିକାରକୁ ବଞ୍ଚାଇ ରଖିବା। ବହୁତ ସଠିକ୍ କଥା କହିଲେ ଆପଣ। ନିରାଶା ଭିତରେ ବି ଏହା ଏକ ବଡ଼ ଆଶାର କିରଣ ଯେ ଲୋକେ ନିଜ ଅଧିକାର ପାଇଁ ପ୍ରଶ୍ନ କରିବା ଆରମ୍ଭ କଲେଣି। ଆଉ ଏହି ପ୍ରଶ୍ନ କରିବାର କ୍ଷମତା ଏବଂ ବିଶ୍ଳେଷଣାତ୍ମକ ଦୃଷ୍ଟିକୋଣ ହିଁ ଆଜିର ସମୟରେ ନିହାତି ଜରୁରୀ। ବିଲକୁଲ, ଲୋକେ ଯେତେ ପ୍ରଶ୍ନ କରିବେ ଗଣତନ୍ତ୍ର ସେତେ ସୁଦୃଢ଼ ହେବ। ତେବେ ଆଜିର ଆଲୋଚନାକୁ ଯଦି ଆମେ ଏକାଠି କରି ଦେଖିବା, ତେବେ ଆମେ ଗୋଟେ ବହୁତ ରୋଚକ ଯାତ୍ରା ଅତିକ୍ରମ କଲୁ। ଆରମ୍ଭରେ ଆମେ ଦେଖିଲେ ଯେ ସୋସିଆଲ ମିଡିଆର ଗୋଟେ ମିଥ୍ୟା ଗୁଜବ କିପରି ଏକ ଆର୍ଥିକ ଆତଙ୍କ ବା ବ୍ୟାଙ୍କ ରନ୍ ସୃଷ୍ଟି କରି ସାଧାରଣ ଲୋକଙ୍କର ବଜେଟ୍ ବିଗାଡ଼ି ଦେଇପାରେ। ହଁ, ଆଉ ତାପରେ ଆମେ ଜାଣିଲେ ଯେ ପ୍ରକୃତିର ନିଷ୍ଠୁର ତାପମାତ୍ରା ଭିତରେ ସମୁଦ୍ରର ସେହି ଅଦୃଶ୍ୟ ଶ୍ରୀଲଙ୍କା ଡୋମ୍ ବା ପାଣି ଭିତରର ଲିଫ୍ଟ କିପରି ଅଲିଭ୍ ରିଡ୍ଲେ କଇଁଛାଙ୍କ ପାଇଁ ଏକ ଜୀବନ ରକ୍ଷାକାରୀ ବ୍ୟବସ୍ଥା ସୃଷ୍ଟି କରୁଛି। ରାଜନୀତିରେ ନେତାମାନେ କିପରି ଖାଲି ପୋଷ୍ଟର ବୟ ନ ହୋଇ ବାସ୍ତବିକ ନୀତି ଆଣିବାକୁ ବାଧ୍ୟ ହେଉଛନ୍ତି, ଆଉ ଇଣ୍ଟରନେଟ୍ ଦୁନିଆରେ ଖେଳାଳିଙ୍କ ପକେଟ୍ ଛିଟ୍ରୁ ଆରମ୍ଭ କରି ଅଭିନେତାଙ୍କ ଷ୍ଟାଇଲ୍ ପର୍ଯ୍ୟନ୍ତ ସବୁକିଛି କିପରି ଏଆଇ ଯୁଗରେ ବ୍ୟକ୍ତିଗତ ବ୍ରାଣ୍ଡିଂ ଏବଂ କପିଲାଇଟ୍ରେ ବଦଳି ଯାଉଛି, ସେ ବିଷୟରେ ବି ଆମେ ଆଲୋଚନା କଲୁ। ଏବଂ ଶେଷରେ ଇବ୍ ନଦୀ କୂଳରେ ପାଣି ପାଇଁ ଲଢ଼ୁଥିବା ସାଧାରଣ ଲୋକଙ୍କର ସଂଗ୍ରାମ ବିଷୟରେ ମଧ୍ୟ ଆମେ ଜାଣିଲେ। ଏହି ସବୁ ଘଟଣାଗୁଡ଼ିକ ଉପରକୁ ଅଲଗା ଅଲଗା ଦୁନିଆର ଲାଗୁଥିଲେ ମଧ୍ୟ ସେମାନଙ୍କ ଭିତରେ ଗୋଟିଏ ସୂତା ଅଛି। ସେଇଟା ହେଲା ଆମେ କିପରି ଅଜଣା ଶକ୍ତିଗୁଡ଼ିକ ସହ ମୁକାବିଲା କରୁଛୁ। ତାହା ଚାହେଁ ସମୁଦ୍ରର ଅଦୃଶ୍ୟ ସ୍ରୋତ ହେଉ ବା ସୋସିଆଲ ମିଡିଆର ଅଦୃଶ୍ୟ ଆଲଗୋରିଦମ୍। ସମ୍ପୂର୍ଣ୍ଣ ସତ କଥା। ଏବଂ ଏହା ସହିତ ଆମେ ଆଜିର ଏହି ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା ଭାବିବା ପାଇଁ ଛାଡ଼ି ଦେଇ ଯାଉଛି। ଆମ ଦୈନନ୍ଦିନ ଜୀବନରେ ଏମିତି ଅନେକ ଅଦୃଶ୍ୟ ଶକ୍ତି ଅଛି ଯାହା ଆମକୁ ଆମର ଅଜାଣତରେ ନିୟନ୍ତ୍ରଣ କରୁଛି। ନିଜକୁ ପ୍ରଶ୍ନ କରିବା ଦରକାର। ତାହା ହୁଏତ ସୋସିଆଲ ମିଡିଆର ଗୋଟିଏ ଭିତ୍ତିହୀନ ଗୁଜବ ହେଉ, ଯାହା ଆପଣଙ୍କୁ ଖରାରେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଇବାକୁ ବାଧ୍ୟ କରେ, କିମ୍ବା ତାହା ସେହି କର୍ପୋରେଟ କମ୍ପାନୀର ଶକ୍ତି ହେଉ ଯାହା ନଦୀର ପାଣି ଶୁଖାଇ ଦିଏ। ଆଜିର ଏହି ତଥ୍ୟବହୁଳ ଆଉ କୋଳାହଳପୂର୍ଣ୍ଣ ଦୁନିଆରେ ଆମେ କେଉଁ ସ୍ରୋତରେ ଭାସିବା, ଆମକୁ କେଉଁ ଶକ୍ତି ନିୟନ୍ତ୍ରଣ କରିବ, ତାହା ସମ୍ପୂର୍ଣ୍ଣ ରୂପେ ଆମର ବିବେକ ଏବଂ ଆମର ନିଜସ୍ୱ ବିଶ୍ଳେଷଣ କ୍ଷମତା ଉପରେ ନିର୍ଭର କରେ। ଏକଦମ। ଟିକେ ଶାନ୍ତ ମନରେ ଭାବି ଦେଖନ୍ତୁ, ଲୋକେ ଆଜି ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେହି ନିଷ୍ପତ୍ତି କ'ଣ ସତ୍ୟରେ ସେମାନଙ୍କର ନିଜର ତ,
ନା ଆମେ ସମସ୍ତେ କାହାର ସୃଷ୍ଟି କରାଯାଇଥିବା ସ୍ରୋତରେ କେବଳ ଭାସି ଯାଉଛୁ। ଏହି ଗଭୀର ଚିନ୍ତାଧାରା ସହିତ ଆଜି ପାଇଁ ଆମର ଏହି ବିଶ୍ଳେଷଣାତ୍ମକ ଯାତ୍ରା ଏତିକି। ବହୁତ ବହୁତ ଧନ୍ୟବାଦ।